ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 20କୁ ସ୍ୱାଗତମ। ଆସନ୍ତୁ ଜାଣିବା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଅର୍ଥାତ୍ ଅକ୍ଟୋବର 18 ଶନିବାର ଦିନ ଆଜିଠୁ ଛାଡ଼ିବ ମୌସୁମୀ। ଆଜିଠୁ ଓଡ଼ିଶାରୁ ଛାଡ଼ିବ ମୌସୁମୀ। ପରବର୍ତ୍ତୀ 2 ଦିନ 3 ଦିନ ମଧ୍ୟରେ ଉତ୍ତର ଓ ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 6ରୁ 7 ଦିନ ମଧ୍ୟରେ ପ୍ରବଳ ଶୀତ ହେବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ଚାଷୀଙ୍କୁ ଖୁସି ଖବର। ଏହି ଦିନ ମିଳିବ ପରବର୍ତ୍ତୀ କିସ୍ତି। 21ତମ କିସ୍ତିକୁ ଚାଷୀଙ୍କ ଅପେକ୍ଷା। କୋଟି କୋଟି ଚାଷୀ ସ୍ୱାର୍ଥରେ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ସେଥିରୁ ଏକ କାର୍ଯ୍ୟ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନା। ଏହି ଅଧୀନରେ ଏହି ଯୋଜନାରେ ଚାଷୀମାନଙ୍କୁ 3ଟି କିସ୍ତିରେ 6000 ଲେଖାଏଁ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନା ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଇ ସାରିଛନ୍ତି କେନ୍ଦ୍ର ସରକାର ଓ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇପାରେ। ସେହି ଯୋଜନାକୁ ନେଇ କ'ଣ ଅପଡେଟ୍ ସାମ୍ନାକୁ ଆସିଛି, ଆସନ୍ତୁ ଦେଖିବା। ସାଧାରଣତଃ ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ବ୍ୟବଧାନରେ କିସ୍ତି ଟଙ୍କା ଦେଇଥାନ୍ତି ସରକାର। କିଷାନ ଯୋଜନାରେ 20ତମ କିସ୍ତି ଅଗଷ୍ଟ ମାସ ଆକାଉଣ୍ଟରେ ଦେଇଥିଲେ କେନ୍ଦ୍ର ସରକାର। ଅକ୍ଟୋବର ଶେଷ ଆଡ଼କୁ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ କିଷାନ ଯୋଜନାରେ 21ତମ କିସ୍ତି ମିଳିପାରେ ବୋଲି ସୂଚନା ମିଳୁଛି। ଅକ୍ଟୋବର ମାସରେ ଦୀପାବଳି ଅଛି। ଏଭଳି ଏ ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ସ୍ୱରୂପ 21ତମ କିସ୍ତି ପ୍ରଦାନ କରିପାରନ୍ତି ବୋଲି ସୂଚନା ମିଳୁଛି। ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମରୁ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇପାରନ୍ତି। କିନ୍ତୁ ଏହାକୁ ନେଇ ଏଯାଏଁ କୌଣସି ଅଫିସିଆଲ ତାରିଖ ଘୋଷଣା ହୋଇନି। ଖୁବ୍ ଶୀଘ୍ର ଏହାକୁ ନେଇ ସରକାର ତାରିଖ ଘୋଷଣା କରିବା ପାରନ୍ତି। ଯେଉଁ ଚାଷୀମାନେ ଏହି ଯୋଜନାରେ ଲାଭ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଇ-କେୱାଇସି ଅପଡେଟ୍ କରିବାକୁ ଜରୁରୀ। ଅନେକ ଥର ଭୁଲ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅଧୁରା ସୂଚନା ଯୋଗୁଁ କିଛି କିସ୍ତି ମିଳିବାରେ ସମସ୍ୟା ହୋଇଥାଏ।